ମୁଗ ଚାଷ ଉଷ୍ମ ଜଳବାୟୁରେ ଭଲ ହୁଏ। ସମୁଦ୍ର ପତନ ଠାରୁ 2000 ମିଟର ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ମୁଗ ଗଛ ଟାଣ ହୋଇଥିବାରୁ ଓ ତାହାର ଚେର ମାଟିରେ ବହୁ ଗଭୀରକୁ ଯାଇପାରୁଥିବାରୁ ମରୁଡ଼ି ସମୟରେ ମଧ୍ୟ ବଞ୍ଚି ରହିବାର କ୍ଷମତା ଥାଏ। ଏହି ଚାଷ ପାଇଁ ବର୍ଷା ଦିନେ ନିଗିଡ଼ା ମାଟି ଓ ଶୀତ ତଥା ଖରାଦିନେ ଜଳ ଧରି ରଖିପାରୁଥିବା ମାଟି ଅଧିକ ଉପଯୁକ୍ତ। ସାହେବୀ ବା ୟେଲୋ ଭେନ୍ ମୋଜାଇକ୍ ରୋଗ ଯୋଗୁଁ ପ୍ରାୟ ମୁଗ ଫସଲର ପ୍ରଭୂତ କ୍ଷତି ହୋଇଥାଏ। ସାହେବୀ ରୋଗ ଲାଗିଲେ ମୁଗ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଏ। ଏହି ରୋଗର ପ୍ରଥମ ଅବସ୍ଥାରେ କଅଁଳିଆ ପତ୍ରରେ ଅଳ୍ପ ମାତ୍ରାରେ ହଳଦିଆ ଦାଗ ଦେଖାଯାଏ। ତାହା ପରେ ବଢୁଥିବା ଅଂଶରୁ ବାହାରିଥିବା ପତ୍ର ଉପରେ ଅନିୟମିତ ଭାବେ ହଳଦିଆ ଓ ସବୁଜ ଚକଡ଼ା ପାଳି କରି ଦେଖାଯାଏ। ଦାଗଗୁଡ଼ିକ କ୍ରମଶଃ ଆକାରରେ ବଢ଼ିଥାଏ ଏବଂ ଶେଷରେ କେତେକ ପତ୍ର ସମ୍ପୂର୍ଣ୍ଣ ହଳଦିଆ ପଡ଼ିଯାଏ। ଆକ୍ରାନ୍ତ ପତ୍ରରେ ମଧ୍ୟ ପୋଡ଼ାଳିଆ ଲକ୍ଷଣ ଦେଖାଯାଏ। ରୋଗାକ୍ରାନ୍ତ ଗଛଗୁଡ଼ିକ ରୁଗୁଡ଼ିଆ ହୋଇଥାନ୍ତି, ବିଳମ୍ବରେ ପାକଳ ହୁଏ ଏବଂ କମ୍ ଫୁଲ ଓ ଛୁଇଁ ଆସେ। ବିଶେଷ ଭାବରେ ପ୍ରାକ୍ ରବି ଓ ରବି ଋତୁରେ ଏ ରୋଗର ପ୍ରାଦୁର୍ଭାବ ଅଧିକ। ଏଣୁ ପ୍ରାକ୍ ରବି ପାଇଁ ପିଡିଏମ୍ 54, TARM 1 ଆଦି କିସମକୁ ଚାଷ କଲେ ସାହେବୀ ରୋଗରୁ ରକ୍ଷା ମିଳେ, କାରଣ ଏହି କିସମଗୁଡ଼ିକର ମୋଜାଇକ୍ ସହଣୀ ଶକ୍ତି ଅଛି।